ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଏଯାଏଁ ମିଳିନି। ତାଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଆପଣ ଯଦି ପଇସା ପାଇନାହାନ୍ତି ଏଯାଏଁ ତ ଆପଣ ଚିନ୍ତା କରିବାର କିଛି ନାହିଁ। ଏଯାଏଁ ଆପଣଙ୍କର 1,60,00,000ରୁ ଅଧିକା ଲୋକ ଆପ୍ଲାଏ କରିଛନ୍ତି। ଆଉ ଆପଣଙ୍କର ପ୍ରଥମ କିସ୍ତିଟା ମିଳିଥିଲା କେତେ ଲୋକଙ୍କୁ? 25,11,000 ଲୋକଙ୍କୁ ମିଳିଥିଲା। ଆଉ ଦ୍ୱିତୀୟ କିସ୍ତିଟା ଆପଣଙ୍କ ଯେଉଁ ମିଳିଥିଲା ଆପଣଙ୍କ 35,000 ମାନେ 35 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିଥିଲା। ଆଉ ଯେଉଁ ବାକି ଲୋକ ବଞ୍ଚିଗଲେ ସମସ୍ତଙ୍କୁ କେମିତି ପଇସାଟା ମିଳିବ ସେ ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍। ଆପଣ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ମଧ୍ୟ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଲାଗିଲା ତ ସେୟାର ମଧ୍ୟ କରିଦେବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ, ସେମାନେ ବି ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ଆପଣ ଯେଉଁ କଥା ହେଇଥିଲା, ଆପଣମାନେ ତ ଜାଣିଥିବେ ଯେ ଯାହାର ପଇସାଟା ମିଳିଲେ ତା'ର ଆପଣ ଫିଲ୍ଡ ଭେରିଫିକେସନ୍ ଦେଖାଉଥିଲା, ନହେଲେ ଅଣ୍ଡର ପ୍ରୋସେସ୍ ଦେଖାଉଥିଲା। ଆଉ କେତେ ଲୋକ ଏମିତି ମଧ୍ୟ ଥିବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହେଁ, ଯାହାର ରାସନ କାର୍ଡ଼ ନାହିଁ, ଆଉ ଯାହାର ମାନେ ଇନକମ୍ ବେଶୀ ଅଛି, ସେମାନଙ୍କୁ ମାନେ ସୁଭଦ୍ରା ଯୋଜନା ନ ମିଳିଲେ ବି କିଛି ହେବନି। ତ ତାଙ୍କୁ ନେଇ ମଧ୍ୟ ସରକାର ବହୁତ ବଡ଼ ଖବର ଦେଇଛନ୍ତି। ତାଙ୍କ ପଇସା ଆଉ ମିଳିବ ନା ଏଥରେ ମିଳିବ। ଦେଖନ୍ତୁ, ସେ ନେଇ ଆପଣ ଏଥର ଯଦି ପଇସା ପାଇନାହାନ୍ତି ତାହେଲେ ଆପଣଙ୍କୁ ଅଙ୍ଗନବାଡ଼ି ତରଫରୁ ଗୋଟେ ସର୍ଭେଟେ ଦିଆହେବ। ଏବେ ସର୍ଭେ ଆସିବ। ଆପଣ ପଞ୍ଚାୟତ ତରଫରୁ ପଞ୍ଚାୟତ ଅଫିସର ମାନେ ନହେଲେ ଆପଣ ଅଙ୍ଗନବାଡ଼ି ଘର ଘର ବୁଲି ସମସ୍ତଙ୍କୁ ଯାଞ୍ଚ କରିବେ ଯେ ମାନେ ଆପଣ ଯୋଗ୍ୟ ହିତାଧିକାରୀ ନା ନାହିଁ। ପୁରା ମାନେ ପ୍ରପର୍ ହିସାବରେ ଆପଣଙ୍କ ଯାଞ୍ଚ ହେବ। ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ପ୍ରଥମ କିସ୍ତିଟା ପାଇଯାଇଛନ୍ତି ହେଲେ ସେମାନେ ମାନେ ପାଇବାର ଯୋଗ୍ୟ ନୁହେଁ, ତାହେଲେ ସେମାନଙ୍କୁ ଆଉ ସେକେଣ୍ଡ କିସ୍ତିଟା ମିଳିବନି। ବାକି ଯେଉଁ ରହିଲେ 1,60,00,000 ତ ତାଙ୍କୁ ବାକି ସବୁ ପଇସାଟା ମିଳିବ। ମାନେ ଆପଣ ବୁଝିପାରୁଥିବେ ଯେ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ସୁବିଧାଟା ମିଳିବ। କେତେ ଲୋକଙ୍କୁ 50,000 ଟୋଟାଲ୍ ମିଳିବ, ଯେଉଁମାନେ ପୁରା ଭାବରେ ଯୋଗ୍ୟ ଅଛନ୍ତି। ଆଉ ଯେଉଁମାନେ ଯୋଗ୍ୟ ନାହାନ୍ତି ତ ତାଙ୍କୁ କିଛି ମାତ୍ରାରେ ମିଳିବ। ମାନେ ଯେଉଁମାନଙ୍କୁ ଅଲରେଡ଼ି ମିଳିଯାଇଛି, ଆପଣ ଜାଣିଥିବେ ପ୍ରଥମ କିସ୍ତିରେ କିଛି ଚେକ୍ ହେଇନଥିଲା। ଆପଣ ଯେଉଁ 25,00,000 ଯେଉଁ 11,000 ଟଙ୍କା କହୁଛି, 25,11,000 ଲୋକଙ୍କୁ ଯେଉଁ ପ୍ରଥମ କିସ୍ତିରେ ଯେଉଁ ପଇସାଟା ମିଳିଥିଲା ତ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ମାନେ ଯୋଗ୍ୟତା କିଛି ଚେକ୍ ହେଇନଥିଲା। ଯେଉଁମାନେ ଫାଷ୍ଟରୁ ଆପ୍ଲାଏ କରିଥିଲେ ତାଙ୍କୁ ଡାଇରେକ୍ଟ ପଇସାଟା ମିଳିଯାଇଥିଲା। ତ ଏବେ ପ୍ରପର୍ ଚେକ୍ ହେଉଛି, ଫିଲ୍ଡ ଭେରିଫିକେସନ୍ ହେଉଛି, ତାଙ୍କର କିଛି ଗଭର୍ଣ୍ଣମେଣ୍ଟ ଅଧିକାରୀ ଆସି ଚେକ୍ କରୁଛନ୍ତି କ'ଣ ଯୋଗ୍ୟତା ଅଛି ନା ନାହିଁ ସେଇଟା ସେ ରିଲେଟେଡ଼୍। ତ ସେ ରିଲେଟେଡ଼୍ ନେଇ ଆପଣଙ୍କୁ ଚେକ୍ ହେବ, ତାପରେ ଯାଏଁ ଆପଣଙ୍କୁ ପଇସାଟା ମିଳିବ। ଦେଖନ୍ତୁ, ଆମ ଭିଡ଼ିଓର ପ୍ଲେଲିଷ୍ଟଟାକୁ ଯାଇକି ଆପଣ ଚେକ୍ ମଧ୍ୟ କରିବେ କେମିତି ଆଧାର ସେଟିଂ କରାଯାଏ, କେମିତି DBT ଲିଙ୍କ୍ କରାଯାଏ। ଆପଣ NPCI ଆପ୍ ନୁହେଁ, NPCI ୱେବସାଇଟ୍କୁ ଯାଇକି ସେଠି ଆପଣ ଆଧାର ସେଟିଂ କରିପାରିବେ। କେତେ ଲୋକଙ୍କର ଏଇଟା ମଧ୍ୟ ପ୍ରୋବ୍ଲେମ୍ ହେଉଛି ଯେ ଆପଣ ଯେଉଁ ବ୍ୟାଙ୍କରେ ଖାତାଟା ନାହିଁ ସେ ବ୍ୟାଙ୍କର ମଧ୍ୟ ଆପଣଙ୍କୁ ଖାତାଟା ଦେଖାଉଛି। ତ ଲୋକ ଭାବୁଛନ୍ତି ଯେ ଏ ବ୍ୟାଙ୍କରେ ତ ମଧ୍ୟ ମୋର ଖାତା ନାହିଁ, ତ ମୁଁ କେମିତି ପଇସାଟା ପାଇବି, କ'ଣ କଲେ ପଇସାଟା ପାଇବି। ତ ସେ ସବୁ ରିଲେଟେଡ଼୍ ଏ ଭିଡ଼ିଓରେ କୁହାଯାଇଛି। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ଏଯାଏଁ ଆପଣଙ୍କର ଯେଉଁ ପଇସାଟା ମିଳିଛି, ମାନେ ଯେଉଁମାନଙ୍କ ଯୋଗ୍ୟତା ନାହିଁ ତ ସେମାନଙ୍କ ପୁରା ପ୍ରପର୍ଲି ଯାଞ୍ଚ ହେଉଛି। ପ୍ରପର୍ଲି ଆପଣ ବିଶ୍ୱାସ କରିବେନି ସରକାରଙ୍କ ତରଫରୁ ଏତେ ବଡ଼ ମାନେ ନିଷ୍ପତ୍ତି ନିଆହେବ ବୋଲି। ପ୍ରତି ଆପଣଙ୍କ ପଞ୍ଚାୟତରେ ସୁଭଦ୍ରା ଯୋଜନାକୁ ନେଇ ଏକ୍ସଟ୍ରା ଟିମ୍ ମଧ୍ୟ ଗଢ଼ା ହେଉଛି, ଏକ୍ସଟ୍ରା ଏମ୍ପ୍ଲୟମେଣ୍ଟ ମଧ୍ୟ ଖୋଜାଯାଉଛି। ବହୁତ ସାରା ଏମ୍ପ୍ଲୟମେଣ୍ଟ ମଧ୍ୟ ବାହାରୁଛି ପଞ୍ଚାୟତ ଲେଭେଲରେ। ଆପଣ ସେଥିରେ ମଧ୍ୟ ଆପଣ ଛୁଆମାନେ ମଧ୍ୟ ଚାକିରି ମଧ୍ୟ ପାଇପାରିବେ ସେଥିରେ। ଦେଖନ୍ତୁ, ଆପଣ ଯେଉଁ ଯାଞ୍ଚ ହେବ ଫିଲ୍ଡ ଭେରିଫିକେସନ୍ ହେବ, ସେଥିରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ନା ନାହିଁ ସେମାନେ ଅଙ୍ଗନବାଡ଼ିକୁ ପୁରା ଭାବରେ ଟ୍ରେନିଂ ଦିଆଯାଉଛି। ଆଉ ସେଥିରେ ଶିଖାଯାଉଛି କେମିତି ଫିଲ୍ଡ ଭେରିଫିକେସନ୍ ହେବ, କେଉଁ ଡକୁମେଣ୍ଟ ଚେକ୍ କରିବେ, କ'ଣ ଚେକ୍ କରିବେ। ସେଥିକୁ ନେଇ ମୁଖ୍ୟମନ୍ତ୍ରୀ ଗୋଟେ ବୈଠକ ବସାଇବେ। ଏବେ ଆଉ କିଛି ଦିନ ପରେ ଗୋଟେ ବୈଠକ ବସାଇବେ। ସେଥିରେ ପୁରା ଭାବରେ ମାନେ ଯାଞ୍ଚ ହେବ ଯେ କେଉଁମାନଙ୍କୁ ପଇସାଟା ଦିଆଯିବ ଆଉ କେଉଁମାନଙ୍କୁ ଦିଆଯିବନି। ଆଉ ଯେଉଁମାନେ ପଇସାଟା ଅଲରେଡ଼ି ପାଇସାରିଛନ୍ତି ତାଙ୍କ ମଧ୍ୟରୁ କେଉଁମାନଙ୍କୁ ମାନେ ଡିସ୍କ୍ୱାଲିଫାଏ କରାଯିବ। ମାନେ ଆଉ ପ୍ରଥମ ପଇସାଟା ତ 5,000 ଟଙ୍କା ତ ପାଇଯାଇଛନ୍ତି, ହେଲେ କେଉଁମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପଇସାଟା ଦିଆଯିବନି ତାଙ୍କୁ ମଧ୍ୟ ମାନେ ପୁରା ଭାବରେ ଯାଞ୍ଚ ହେବ। ଆଉ ତାପରେ ଯାଏଁ ସେକେଣ୍ଡ ପର୍ଯ୍ୟାୟ ଟଙ୍କା ପାଇବ। ଆଉ ଯେଉଁମାନେ ଥାର୍ଡ଼ ପର୍ଯ୍ୟାୟ ମଧ୍ୟ ପଇସାଟା ପାଇବେନି ତ ସେମାନେ ଚିନ୍ତା କରିବାର ନାହିଁ।
ଯଦି ଆପଣଙ୍କ ଭାଗ୍ୟରେ ଥିବ ତାହେଲେ ଆପଣ ମାର୍ଚ୍ଚ 8ରେ ଯେଉଁ ଓମେନ୍ସ ଡେ ଅଛି ସେଥିରେ ଆପଣ ପୁରା ଭାବରେ 10,000 ଟଙ୍କା ଏକା ସାଙ୍ଗରେ ପାଇବେ। ଯଦି ଆପଣ ପୁରା ଭାବରେ ଯୋଗ୍ୟ ହିତାଧିକାରୀ ଅଛନ୍ତି ତାହେଲେ ଆପଣଙ୍କୁ ପୁରା ଭାବରେ 10,000 ଟଙ୍କା ଏକା ସାଙ୍ଗରେ ପଡ଼ିବ। ତ ୟାକୁ ନେଇ ଆଜିର ଭିଡ଼ିଓ ଥିଲା। ଆଶା କରୁଛୁ ଆପଣ ଏଯାଏଁ ସବସ୍କ୍ରାଇବ୍ କରିଦେଇଥିବେ ଆଉ ବେଲ୍ ଆଇକନ୍ ମଧ୍ୟ ଦବାଇ ଦେଇଥିବେ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଧନ୍ୟବାଦ। ମିଳିବା ଆର ଭିଡ଼ିଓରେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ା ନେଇକି। ଧନ୍ୟବାଦ।